ନବୀନ ପଟ୍ଟନାୟକ ଯୋଗୁ ନବୀନ ପଟ୍ଟନାୟକ ଯୋଗୁ ଆଜି ବିଶ୍ୱ ଦରବାରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚୟ ସୃଷ୍ଟି ହୋଇପାରିଛି। ଓଡ଼ିଶାର ସାଧାରଣ ଜନତା କେବେ କହିବେ ନାହିଁ ଯେ ନବୀନ ବାବୁଙ୍କ ଯୋଗୁଁ ଓଡ଼ିଶା ପରିଚିତ, ଏଇ କଥା ସତ୍ୟ। ଓଡ଼ିଆ ସ୍ୱାଭିମାନର ବିବାଦ ଭିତରେ ସାମ୍ନାକୁ ଆସିଲା ବିଜେଡିର ଓଡ଼ିଆ ଅସ୍ମିତାକୁ ବଡ଼ ଧୋକା। ଅର୍ଗସ୍ର ବିତର୍କରେ ବିଜେଡି ପ୍ରତିନିଧିଙ୍କ ବିସ୍ଫୋରକ ମନ୍ତବ୍ୟ, କହିଲେ ନବୀନ ନୁହେଁ ପାଣ୍ଡିଆ, ନହେଲେ ତାଙ୍କ ପତ୍ନୀ ସୁଜାତା ହେବେ ମୁଖ୍ୟମନ୍ତ୍ରୀ। ଭଗବାନଙ୍କ ପ୍ରାର୍ଥନା କରୁଛି ପାଣ୍ଡିଆନ ସାର ହୁଅନ୍ତୁ, ନହେଲେ ସୁଜାତା କାର୍ତ୍ତିକେୟ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା ପାଇଁ ଭଲ ହବ, ମଙ୍ଗଳ ହବ। ଆଉ ଜଣେ ବିଜେଡି ନେତ୍ରୀଙ୍କ ହଙ୍କାର, କହିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣନ୍ତୁ, ନବୀନ ପଟ୍ଟନାୟକ ଯୋଗୁ ଆଜି ବିଶ୍ୱ ଦରବାରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚୟ ସୃଷ୍ଟି ହୋଇପାରିଛି। ମାନେ ପ୍ରଭୁ ଜଗନ୍ନାଥଙ୍କର ପରିଚୟ ନାହିଁ, ନବୀନ ପଟ୍ଟନାୟକ କରିଛନ୍ତି। ସାମ୍ନାକୁ ଆସିଲା ଅଣ ଓଡ଼ିଆଙ୍କୁ ଓଡ଼ିଆଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଜାତିର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୌଣ କରିବାର ଅହଙ୍କାର। ପାଣ୍ଡିଆନ ସାର୍ଙ୍କୁ ଭଗବାନ ଭଳିଆ ଲୋକ ପୂଜା କରୁଛନ୍ତି, ଲୋକ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେଲେ ଆମର ଆଉ ଏକଦମ ଭଲ ହବ। ଶୁଣନ୍ତୁ, ନବୀନ ପଟ୍ଟନାୟକ ଯୋଗୁ ଆଜି ବିଶ୍ୱ ଦରବାରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିଚୟ ସୃଷ୍ଟି ହୋଇପାରିଛି। ଏବେ ଉପକୂଳର ଉପାନ୍ତ, ଦୃଢ ବିରୋଧର ସ୍ୱର, ମୂଳରୁ ସନ୍ଦେହ, ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦୀ କରି ରଖିଛନ୍ତି ପାଣ୍ଡିଆନ। 25 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ଦୁର୍ବଳତାର ସୁଯୋଗ ନେଇ ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଛାଇଛନ୍ତି ଜାଲ। ଦଳ ସରକାର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଧିପତ୍ୟ ସହ ଦଳର ତୁଙ୍ଗ ନେତାଙ୍କୁ ଟେଣ୍ଟ ବାନ୍ଧିବା, ଟ୍ରାଫିକ୍ ସମ୍ଭାଳିବା, ବିଜେଡି ନେତ୍ରୀଙ୍କ ମହାପ୍ରଭୁ ବନାମ ନବୀନଙ୍କ ମାମଲାରେ ଗୌଣ କରିବା ପୂର୍ବରୁ ଦଳର ଅନେକ ତୁଙ୍ଗ ନେତା ନବୀନଙ୍କୁ ତୁଳନା କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସହ। ଏବେ ରାଜରାସ୍ତାରେ ଜନତା ଜନାର୍ଦ୍ଦନଙ୍କ ରାଜ, ବିଜେଡି ନେତାଙ୍କ ଏପରି ଓଡ଼ିଆ ସ୍ୱାଭିମାନ, ସଂସ୍କୃତି, ପରିଚୟ ବିରୋଧୀ ଆଭିମୁଖ୍ୟ ଉପରେ କେମିତି ପ୍ରକାଶ କରୁଛନ୍ତି କ୍ଷୋଭ ଓ କୋହ। ଭିକେ କାର୍ତ୍ତିକେୟ ପାଣ୍ଡିଆନ, ଆଉ ଜଣେ ହେଉଛନ୍ତି ଆମର ଆଳି ରାଜା, ଆଉ ଜଣେ ହେଉଛନ୍ତି ନିଜକୁ ରାଜା ବୋଲି ପରିଚୟ ଦେଉଥିବା ଆଠଗଡ଼ର ବିଧାୟକ, ନିଜ ଜୀବନକୁ ବେକାର ଖାଦ୍ୟା ଭାବରେ ଯାତ୍ରା ଜଗତରେ ପଶି ନିଜର ପରିଚୟ ସୃଷ୍ଟି କରିଥିବା ଦୈତାରୀ ପଣ୍ଡା। ଆପଣମାନେ ଯେଉଁ କହୁଛନ୍ତି ଯେ ଜଗନ୍ନାଥଙ୍କୁ ନବୀନ ପଟ୍ଟନାୟକ ଦେଶ ବିଦେଶରେ ପରିଚିତ କରାଇଲେ, ଏଇଟାକୁ ଆପଣ ବାପାମାନେ ସ୍ୱୀକାର କରିବେ ତ? ନବୀନ ବାବୁଙ୍କୁ ନେଇକରି ସେମାନେ ମନ୍ଦିର କରି ସିଂହାସନରେ ବସି ପୂଜା କରନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ଅଣଦେଖା କରିବା ଏବଂ ଓଡ଼ିଶାର ପରିଚୟ ନବୀନ ବାବୁଙ୍କୁ ଶ୍ରେୟ ଦେବା, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିନ୍ଦିତ କଥା। ଇଏ ଓଡ଼ିଶାର ସାଧାରଣ ଜନତା କେବେ କହିବେ ନାହିଁ ଯେ ନବୀନ ବାବୁଙ୍କ ଯୋଗୁଁ ଓଡ଼ିଶା ପରିଚିତ, ଏଇ କଥା ସତ୍ୟ। ନବୀନ ବାବୁଙ୍କର ଧରାଶାୟୀ ହେବ, ଏଇ କଥା ମଧ୍ୟ ସତ୍ୟ। ଜୟ ଜଗନ୍ନାଥ। ଯେତେବେଳେ ଭେଟିକାନ ସିଟିରେ ଗୋଟେ 75-70 ବର୍ଷର ବୁଢ଼ାକୁ ନେଇକରି ଘଣ୍ଟା ଘଣ୍ଟା ଦ୍ୱାରା ଠିଆ କରିଥିଲେ, ସେଠି ପୋପ୍ ପାଖରେ କେଉଁଭଳି ଭାବରେ ଜଗନ୍ନାଥ ପ୍ରଚାର କରୁଥିଲେ ତାର ଉତ୍ତର ଗଣମାଧ୍ୟମ ଆଗରେ ଦେଇପାରିବେ କି? ଆଜ୍ଞା, ଏଇଟା କେବଳ କୁଚକ୍ର, ଏଇଟା ତାମିଲ ବୁଦ୍ଧି। ଓଡ଼ିଆ ଜାତି ଆଜି ଦିନରେ ଭୌତିକ ଦୃଷ୍ଟିରୁ ସମ୍ପନ୍ନ ନହେଲେ ବି ସ୍ୱାଭିମାନ, ସଂସ୍କୃତି, ଅସ୍ମିତା ଓ ମହାପ୍ରଭୁଙ୍କ ପାଇଁ ସମର୍ପିତ। 25 ବର୍ଷର କ୍ଷମତା ଓ ଅହଙ୍କାର ଆଗରେ ମୁଣ୍ଡ ନୁଆଇବା ବଦଳରେ ଦେବେ କି ମୁହଁତର ଜବାବ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।